ମାନ୍ୟବର ବିଧାୟକ ଶ୍ରୀ ଅଶୋକ କୁମାର ଦାସ। ମାନ୍ୟବର ଉପବାଚସ୍ପତି ମହୋଦୟ, ଭଦ୍ରକ ଜିଲ୍ଲାରେ ମା ନେଇଥିଲା SHG ଋଣ, କିସ୍ତି ଖିଲାପ ଯୋଗୁଁ ଝିଅ ମାଡ଼ ଖାଇ ଲହୁଲୁହାଣ। ଏହି ବାବଦରେ ଯେଉଁ ଆଜି ମୂଳତଃ ଏ ପ୍ରସ୍ତାବ ଅଣାଯାଇଛି, ମୁଁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ ଗୃହରେ ଆଜି ଉପସ୍ଥିତ ଅଛନ୍ତି, ବିଭାଗୀୟ ମନ୍ତ୍ରୀ। ସର୍ବପ୍ରଥମେ ଭାରତବର୍ଷ ଏବଂ ଓଡ଼ିଶା ରାଜ୍ୟ ଏକ ଐତିହ୍ୟ, ପରମ୍ପରା ଏବଂ ସଂସ୍କୃତିର ରାଜ୍ୟ। ଏଠି ମହିଳାମାନଙ୍କୁ ଏବଂ ମାଆମାନଙ୍କୁ ଯଥେଷ୍ଟ ସମ୍ମାନ ଦେବାର ବ୍ୟବସ୍ଥା ରହିଛି, ନଜିର ମଧ୍ୟ ରହିଛି, ଯାହାକୁ କି ଦେଶ ବିଦେଶରେ ବହୁ ଦେଶ ମଧ୍ୟ ଆକୁ ଗ୍ରହଣ କରନ୍ତି ଏବଂ ଓଡ଼ିଶା ଏବଂ ଭାରତବର୍ଷ ପ୍ରତି ଆକୃଷ୍ଟ ହୋଇ ସେମାନେ ଏଠିକି ଭ୍ରମଣରେ ଆସନ୍ତି, ଏଠି ଲୋକଙ୍କ ସହିତ ଜାଣନ୍ତି ଏଠିକାର ସଂସ୍କୃତି କ'ଣ, ପରମ୍ପରା କ'ଣ। ନାରୀ ସଶକ୍ତିକରଣ କଥା ଯେଉଁ ଉଠୁଛି, ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ଅବଗତ କରିବାକୁ ଚାହିଁବି ଗୃହକୁ, ଆଜି ଭାରତବର୍ଷରେ ଯେଉଁ ଗାରିମା ଗୋଟେ ସପ୍ତାହ ପୂର୍ବରୁ ଆମେ ଏଠି ପାଳନ କରୁଥିଲୁ, ମହାମହିମ ରାଷ୍ଟ୍ରପତିଙ୍କୁ ଆଣି ଆଜି ଆମେ ଯେଉଁ ନିଜ ପରାକାଷ୍ଠାକୁ ଆମେ ବୃଦ୍ଧି କରାଇଲୁ, ସାରା ବିଶ୍ୱରେ ଗୋଟେ ଉଦାହରଣ ସୃଷ୍ଟି କରାଇଲୁ, ସିଏ ବି ଜଣେ ମହିଳା। ଆଜି ବାଚସ୍ପତି ମହୋଦୟ ମଧ୍ୟ ଜଣେ ମହିଳା, ଆଜି ବିଭାଗୀୟ ମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଜଣେ ମହିଳା। ତେଣୁ ସମସ୍ତ ମହିଳାଙ୍କର ଦକ୍ଷତା ଏବଂ ପୂର୍ବରୁ ଯେଉଁ ମହିଳାମାନେ ଏଠି ଗୃହକୁ ପରିଚାଳିତ କରି ଯାଇଛନ୍ତି, ତାର ଉଦାହରଣ ଓଡ଼ିଶାରୁ ସୃଷ୍ଟି ହେଇଛି। ମୁଁ ଆପଣଙ୍କୁ କହିବାକୁ ଚାହେଁ, ନାରୀ ସଶକ୍ତିକରଣ ଦିଗରେ ଓଡ଼ିଶା ଭାରତବର୍ଷରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ଏବଂ ସାରା ଭାରତବର୍ଷରେ ଓଡ଼ିଶାକୁ ଯଥେଷ୍ଟ ସମ୍ମାନ ଏଇ ଦୃଷ୍ଟିରୁ ଦିଆଯାଏ। ଏଠି ମହିଳା ସଶକ୍ତିକରଣ ବାବଦରେ ଯେତେବେଳେ କଥା ଉଠେ, ସେତେବେଳେ ମହିଳାମାନେ ନିଜର ପରାକାଷ୍ଠା ବଳରେ ବିଭିନ୍ନ ସାମଗ୍ରୀର ଉତ୍ପାଦନ କରେଇ ଯେଉଁ ଦେଶ ବିଦେଶକୁ ଆମର ଉତ୍ପାଦିତ ସାମଗ୍ରୀକୁ ପ୍ରେରିତ କରନ୍ତି ଏବଂ ସେଠି ମଧ୍ୟ ବହୁଳ ଭାବରେ ତାକୁ ଆଦୃତ କରାଯିବାର ନଜିର ରହିଛି। ମାନ୍ୟବର ଉପବାଚସ୍ପତି ମହୋଦୟ, ଆଜିକାର ଯେଉଁ ପ୍ରସଙ୍ଗ ଅଛି, ଭଦ୍ରକ ଜିଲ୍ଲାର ଗଣିଜାଙ୍ଗରେ ଅରଞ୍ଜି ଗ୍ରାମରେ ଯେଉଁ ମନୋରମା ମହାପାତ୍ର ବୋଲି ଜଣେ ମହିଳା ଋଣ ନେଇଥିଲେ ଏବଂ ସିଏ ତାଙ୍କର ଋଣକୁ କିସ୍ତି ଆକାରରେ 2830 କରି ମାସକୁ ମାସ ପରିଶୋଧ କରୁଥିଲେ। ଦୁର୍ଭାଗ୍ୟବଶତଃ ପକ୍ଷାଘାତ ରୋଗରେ ତାଙ୍କର ମୃତ୍ୟୁ ହେଲା। ଏଇଠି ଗୋଟିଏ କଥା ଖାଲି ଆପଣଙ୍କୁ ମୁଁ କହିବାକୁ ଚାହେଁ ଯେ SHG group ଯେଉଁଟା ଉପମୁଖ୍ୟମନ୍ତ୍ରୀ ମହୋଦୟ କହୁଥିଲେ ଯେ ତାଙ୍କର ଆଇନ, ତାଙ୍କ ଚିନ୍ତାଧାରାରେ ସେମାନେ ଋଣ ଦେଉଛନ୍ତି ଏବଂ ଋଣ ଆଦାୟ କରୁଛନ୍ତି, ମୁଁ ସେଥିରେ ସମ୍ପୂର୍ଣ୍ଣ ଏକମତ ହୋଇପାରୁନି ଏଇ ଦୃଷ୍ଟିରୁ ଯେ ଆମେମାନେ ବିଧାୟକ ହେଇଛୁ, ଆମେ ଯଦି ଆମ ଧାରାରେ କାର୍ଯ୍ୟକ୍ରମ ଚଲେଇବୁ ତେବେ ରାଜ୍ୟରେ ରାଜ୍ୟବାସୀ ନ୍ୟାୟ ପାଇବାରୁ ବଞ୍ଚିତ ନିଶ୍ଚିତ ଭାବେ ହେବେ। ତେଣୁ ତାଙ୍କ ପାଇଁ ଗୋଟେ ଆଇନ ବି ରହିବା ଦରକାର ଅଛି, ସେମାନଙ୍କ ଭିତରେ ଗୋଷ୍ଠୀ ତିଆରି ହେବା ଦରକାର ଅଛି ଏବଂ ଗୋଷ୍ଠୀକୁ କିପରି ଭାବେ ପରିଚାଳନା କରିବେ ସେଥିପାଇଁ ଆଇନର ବି ଆବଶ୍ୟକତା ରହିଛି। କିନ୍ତୁ ସେମାନେ ଜାଣି ରଖିବା ଦରକାର, ଯେଉଁ ଋଣୀ ଋଣ କରିଥିବା ଅବସ୍ଥାରେ ମୃତ୍ୟୁବରଣ କରେ, ଆମେ ଚାଷୀମାନଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକମାନଙ୍କୁ ସେ ଋଣ ଭାରରେ ହାଲକା କରିବା ପାଇଁ ଇନ୍ସୁରାନ୍ସ କରିଥାଉ ଏବଂ ଋଣ ଛାଡ଼ିଆ କରିବାର ମଧ୍ୟ ବ୍ୟବସ୍ଥା ସୃଷ୍ଟି କରାଯାଇଥାଏ। କିନ୍ତୁ ଦୁଃଖର କଥା ଯେ ତାକୁ ଅଗ୍ରାହ୍ୟ କରି ଯେଉଁ SHG ଗ୍ରୁପ୍ର ମାଆମାନେ ଏବଂ ତାଙ୍କ ପରିବାର ବର୍ଗ ମିଳିତ ଭାବେ ତାଙ୍କ ଝିଅ ପାଖରୁ ସେ ଟଙ୍କାକୁ ଆଦାୟ କରିବା ପାଇଁ ବ୍ୟବସ୍ଥା ସୃଷ୍ଟି କଲେ, ତାକୁ ବ୍ୟବସ୍ଥା ବୋଲି କୁହାଯାଇପାରିବନି, ତାକୁ ଅବ୍ୟବସ୍ଥା ବୋଲି ଗ୍ରହଣ କରିବାକୁ ଆମେ ବାଧ୍ୟ ହେବୁ। କାରଣ ଯେ କୌଣସି ଆଇନ ହାତକୁ ନେବା ପାଇଁ ଏ ରାଜ୍ୟରେ ବା ଏ ଦେଶରେ କାହାକୁ ଅଧିକାର ଦିଆଯାଇ ନାହିଁ। ଏଥିପାଇଁ ଯଦି ଜଣେ ଋଣ ନେଇ ତାକୁ ପରିଶୋଧ କରିନାହିଁ, ତାର ଆଇନ ଅନୁଯାୟୀ ପରିସୀମା ଭିତରେ ତାକୁ ଦଣ୍ଡ ଦେବାର ବ୍ୟବସ୍ଥା ଥିଲାବେଳେ କେଉଁ କାରଣ ଯୋଗୁଁ ଆଜି ତାଙ୍କୁ ରାଜରାସ୍ତାରେ, ତାଙ୍କର ଝିଅକୁ ରାଜରାସ୍ତାରେ ବେଧଡ଼କ ହିସାବରେ ଯେଉଁଭଳି ଭାବେ ବ୍ୟବହାର କରାଯାଇ, ଅଶୋଭନୀୟ ଆଚରଣ କରାଯାଇ ତାକୁ ରାଜରାସ୍ତାରେ ଚଲାଗଲା ଏବଂ ତାଙ୍କୁ ମାଡ଼ ମାରି ଲହୁଲୁହାଣ କରି ନେଇ ମେଡ଼ିକାଲରେ ଚିକିତ୍ସା ପାଇଁ ପକାଇ ଦିଆଗଲା, ଇଏ ବର୍ତ୍ତମାନ ତଦନ୍ତ ସାପେକ୍ଷ ରହିଛି। ଏବଂ ତଦନ୍ତ କଥା ମଧ୍ୟ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ କହିଛନ୍ତି ଯେ ପୁଲିସରେ ଏତଲା ହେଇଛି ଏବଂ ପୁଲିସ ତାର କାର୍ଯ୍ୟ କରୁଛି। ଆମେ ସବୁ କ୍ଷେତ୍ରରେ ଯଦି ପୁଲିସ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରି ଆଇନ ତା ବାଟରେ ଯାଉଛି ବୋଲି କହିବା, ତେବେ ଇଏ ଯେଉଁ ବିଭିନ୍ନ ଯୋଜନା ଆମର ରାଜ୍ୟ ସରକାର କରୁଛନ୍ତି, ଇଏ କେବେ ସଫଳ ରୂପାୟନ ନେଇପାରିବ ନାହିଁ। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଆମେ ଯେତେବେଳେ ମହିଳାମାନଙ୍କ ସଶକ୍ତିକରଣ କଥା ଉଠାଉଛୁ, ମହିଳାମାନେ ହେଉଛନ୍ତି ସର୍ବଂସ୍ୱହା ଏବଂ ସବୁ କଷ୍ଟ ସ୍ୱୀକାର କରି ଯେଉଁମାନେ ଆର୍ଥିକ ଅନଗ୍ରସର ତଳେ ଅଛନ୍ତି, ସେମାନେ ନିଜର ଘର କାମକୁ ସୁଚାରୁ ରୂପେ ପରିଚାଳନା କରିସାରିଲା ପରେ, ନିଜ ପିଲା ଛୁଆଙ୍କ କଥା ବୁଝି ସାରିଲା ପରେ, ନିଜ ପରିବାର ବର୍ଗଙ୍କର ସମସ୍ତ ଭଲମନ୍ଦ ବୁଝି ସାରିଲା ପରେ, ତା ଭିତରୁ ସମୟ ବାହାର କରି ନିଜକୁ ସ୍ୱାବଲମ୍ବୀ କରିବା ପାଇଁ, ଘରର ଆର୍ଥିକ ଅନୁଦାନକୁ ସହଯୋଗ କରିବା ପାଇଁ, ଆର୍ଥିକ ପରିସ୍ଥିତିକୁ ସୁଧାରିବା ପାଇଁ ଏବଂ ନିଜର ପିଲା ଛୁଆଙ୍କୁ ମଣିଷ କରିବା ପାଇଁ ସିଏ ଯେଉଁ ବଳକା ସମୟକୁ ଉପଯୋଗ କରି ନିଜର ଓ ସମାଜର ଉପକାର କରିପାରୁଛନ୍ତି, ସେଥିପାଇଁ ସେମାନଙ୍କୁ SHG group ବା ସ୍ୱୟଂ ସହାୟକ ଗୋଷ୍ଠୀ ବୋଲି ଅଭିହିତ କରାଯାଇଛି। ମାନ୍ୟବର ଉପବାଚସ୍ପତି ମହୋଦୟ, ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀରେ ଆପଣମାନେ ଦେଖିବେ ଶିକ୍ଷିତ ଅଛନ୍ତି, ଯେଉଁ ମହିଳାମାନେ ମାଆମାନେ ଶିକ୍ଷିତ ଅଛନ୍ତି, ତାଙ୍କୁ ମଧ୍ୟ MBK ଠାରୁ CRP bank ମିତ୍ର ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟଧାରାରେ ମଧ୍ୟ ତାଙ୍କୁ ପଦୋନ୍ନତି ଦିଆଯାଇଛି ଏବଂ ସ୍ୱଳ୍ପ ବେତନରେ, ଯେଉଁ ବେତନ ଦେଲେ ସରକାରଙ୍କ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ତାଙ୍କୁ ସ୍ୱଳ୍ପ ବେତନରେ ମଧ୍ୟ କାର୍ଯ୍ୟ କରିବାର ସୁଯୋଗ ସୃଷ୍ଟି କରିଥିବାରୁ ସେମାନେ ମଧ୍ୟ ନିଜର ପରିବାର ମେଣ୍ଟେଇବା ସହିତ ନିଜର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ସଙ୍ଗେ ସଙ୍ଗେ ସିଏ ନିଜେ ମଧ୍ୟ ସମାଜକୁ ଆର୍ଥିକ ସହଯୋଗ କରିବାରେ, ସେମାନେ ମଧ୍ୟ ଅଭିବୃଦ୍ଧି କରିବାରେ ସେମାନେ ମଧ୍ୟ ନିଜର ଯୋଗଦାନ ଦେଇଛନ୍ତି। ତେଣୁ ସେମାନେ ନିଶ୍ଚିତ ଭାବେ ଆମ ପାଖରେ ପୂଜ୍ୟ ଏବଂ ଗ୍ରହଣୀୟ, ଯେ ଯେଉଁଥିପାଇଁ କି ନିଜର ସମସ୍ତ ଦାନ ଯୋଗୁଁ ଆଜି ଏ ସମାଜକୁ ସେମାନେ ଆଗକୁ ନେଇପାରିଛନ୍ତି। ସମୟ ଥିଲା ଆମେମାନେ ନାରା ରଖିଥିଲୁ ଯେ ନାରୀ ହେଲେ ପାଠୋଇ ଦେଶ ଯିବ ଆଗୋଇ। ତ ନାରୀମାନଙ୍କୁ ସଶକ୍ତିକରଣ କରିବା ପାଇଁ ଗ୍ରାମାଞ୍ଚଳରେ ଯେଉଁ SHG ଗ୍ରୁପ୍ର ବ୍ୟବସ୍ଥା କରାଯାଇଥିଲା, ଆଜି ତ ତାହା ବାଟବଣା ହେଲା ପରି ମନେ ହେଉଛି। ଆପଣ ଦେଖିଥିବେ ବିଗତ ଅଧିବେଶନରେ, ପୂର୍ବ ଅଧିବେଶନରେ, ଆପଣ ୟା ପୂର୍ବର ଯେଉଁ ଦ୍ୱିତୀୟ ଅଧିବେଶନ, ତୃତୀୟ ଅଧିବେଶନ ସମୟରେ ରାଜରାସ୍ତାରେ ଆସି ମାଆମାନେ ସେଠି ଯେଉଁଭଳି ଭାବେ ଥିଲେ ଏବଂ ଗୃହରେ ଏ ବାବଦରେ ମଧ୍ୟ ଆଲୋଚନା କରାଯାଇଥିଲା, ଉଦ୍ବେଗ ପ୍ରକାଶ ପାଇଥିଲା। ମୁଁ ଆପଣମାନଙ୍କୁ ଗୋଟିଏ କଥା ଅନୁରୋଧ କରିବି ଯେ ନିଶ୍ଚିତ ଭାବେ ଯେତେବେଳେ ସରକାର ଆସୁଛନ୍ତି, ଆପଣମାନେ ଆପଣମାନଙ୍କର ନୀତି ନିୟମ ଏବଂ ବ୍ୟବସ୍ଥାକୁ ସୃଷ୍ଟି କରିବାର ବ୍ୟବସ୍ଥା ନିଶ୍ଚିତ ଆପଣମାନେ କରିବେ, କିନ୍ତୁ ଜଣେ ମା ଯେଉଁ ତ୍ୟାଗ କରି ଏ ସମାଜକୁ ଗଠନ କରିବା ପାଇଁ ବ୍ୟବସ୍ଥା କରୁଛି, ତା ପାଇଁ ମଧ୍ୟ ଚିନ୍ତା କରିବାର ସମୟ ଆମ ପାଖରେ ଆସିଛି। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଆଜି ବିଭାଗୀୟ ମନ୍ତ୍ରୀ ଅଛନ୍ତି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟା, ଯେଉଁମାନଙ୍କୁ ଆମେ ଆଜି ସବୁ ପ୍ରକାର ସୁବିଧା ସୁଯୋଗ ଦେଇଛନ୍ତି, କହୁଛନ୍ତି ନାରୀ ସଶକ୍ତିକରଣ କରିବାର ବ୍ୟବସ୍ଥା ଆମେ ସୃଷ୍ଟି କରିଛନ୍ତି, ବହୁତ ଜିନିଷ ଅଛି ତାଙ୍କ ପାଇଁ ମଧ୍ୟ ତାଙ୍କୁ ବ୍ୟବସ୍ଥା କରିବାକୁ ସୁଯୋଗ ଦେବାର ଆବଶ୍ୟକତା ରହିଛି, ତାଙ୍କୁ ଉତ୍ତମ ତାଲିମ ଦେବାର ମଧ୍ୟ ଆବଶ୍ୟକତା ରହିଛି। SHGରୁ ଋଣ କରି ବ୍ୟାଙ୍କରୁ ଯେଉଁ ଋଣ ନେଉଛନ୍ତି, ସେ ଋଣକୁ ପରିଶୋଧ କରିବା ପାଇଁ ସେମାନେ କେବଳ ମୁଁ ଯାହା ଲକ୍ଷ୍ୟ କରିଛି, ସେମାନେ ସୁଧ ଫୁଧ ଦେଇକି ବୋଧେ ସେ ପଇସାକୁ ସେମାନେ ବିନିଯୋଗ କରୁଛନ୍ତି। ମା ମଧ୍ୟ ସୁଭଦ୍ରା ଯୋଜନାର ଯେଉଁ ଏ ସରକାର ସମୟରେ ପରିକଳ୍ପନା କରିଛନ୍ତି, କହିଥିଲେ ଗୃହରେ ଯେ ଆପଣମାନେ ଦେଖିବେ ଆଗାମୀ ବର୍ଷ ବେଳକୁ ଆପଣମାନଙ୍କର ଲକ୍ଷପତି ଦିଦିରଟି ଆବିର୍ଭାବ ହେବ। ମୋତେ ଲାଗୁଛି ଯେଉଁ ଯୋଜନା ପାଇଁ ଘୋଷଣା କରିଥିଲେ ଏକକାଳୀନ 50,000 ଟଙ୍କା ଦେଇ ନାରୀମାନଙ୍କୁ ସଶକ୍ତିକରଣ କରାଯିବ, ଯେତେବେଳେ ସେଥିରେ ବ୍ୟତିକ୍ରମ ହେଲା ନିର୍ବାଚନ ପରେ ଏବଂ ସରକାର ଆସିଲା ପରେ, ସେତେବେଳେ 5,000 ଟଙ୍କା ଯେତେବେଳେ ଆମେ ତାଙ୍କର ଦେବାର ବ୍ୟବସ୍ଥା କଲୁ, 10,000 ଟଙ୍କା ଦେବାର ବ୍ୟବସ୍ଥା କଲୁ, ସେଥିରେ ଦେଖିବେ ସେ ଯେଉଁ କାର୍ଯ୍ୟକ୍ରମ ହେଲା ସେଟା ବିଫଳ ଆଡ଼କୁ ଗତି କରୁଛି ବୋଲି ମନେ ହେଉଛି। କାରଣ ଏ ରାଜ୍ୟର ରାଜକୋଷରୁ ଏ ଅର୍ଥକୁ ବିନିଯୋଗ କରାଯାଉଛି ଏବଂ ତାକୁ ସଦୁପଯୋଗ ଯଦି କରାଯାଇପାରନ୍ତା, ନିଶ୍ଚିତ ମାଆମାନେ ସଶକ୍ତିକରଣ ହେବାର ବ୍ୟବସ୍ଥା ସୃଷ୍ଟି ହୋଇପାରନ୍ତା। ଏବଂ ଯେଉଁମାନେ ଏ କାର୍ଯ୍ୟକ୍ରମରେ ରହିଛନ୍ତି ତାଙ୍କୁ ଉଚିତ ଯଦି ଆମେ ତାଲିମ ଦିଅନ୍ତେ, ଏଇ କମ୍ପୋନେଣ୍ଟସରେ ସେମାନଙ୍କୁ ବିନିଯୋଗ କଲେ ଯେ ନିଶ୍ଚିତ ମାନେ ରାଜ୍ୟବାସୀ ଏବଂ ମାଆମାନେ ସଶକ୍ତିକରଣ ହୋଇପାରିବେ ଏବଂ ରାଜ୍ୟକୁ ବଡ଼ିଠାରୁ ଆଚାର ପର୍ଯ୍ୟନ୍ତ ବିଭିନ୍ନ ମାଣ୍ଡିଆର ସାମଗ୍ରୀ ଠାରୁ ବିଭିନ୍ନ ସାମଗ୍ରୀ ଯେଉଁ ଆଣି ସେମାନେ ସୁଲଭ ମୂଲ୍ୟରେ ଆମମାନଙ୍କୁ ଦେଉଛନ୍ତି ଏବଂ ଆମମାନଙ୍କୁ ସେମାନେ ଗ୍ରହଣ କରାଇଛନ୍ତି, ସେଟା ମଧ୍ୟ କାର୍ଯ୍ୟକ୍ଷମ ହୋଇପାରନ୍ତା। ତେଣୁ ଗୋଟିଏ କଥା ହେଉଛି ତାଙ୍କର ଜୀବନ ବୀମାର ଆବଶ୍ୟକତା ମଧ୍ୟ ବି ରହିଛି। ତାଙ୍କର ଯେଉଁ ଯେଉଁ ଛୋଟ ଛୋଟ କଥା ଗୁଡ଼ାକ ଏପର୍ଯ୍ୟନ୍ତ ଅବଲୋକ କରିଦିଆଯାଇଛି ତାକୁ ମଧ୍ୟ ଗ୍ରହଣ କରିବାର ଆବଶ୍ୟକତା ଅଛି। ପ୍ରସୂତିକାଳୀନ ଛୁଟି ମଧ୍ୟ ଦେବାର ବ୍ୟବସ୍ଥା କରିବା ଦରକାର। ଯେଉଁମାନେ MBK CRP ଏବଂ ଏମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ତାଙ୍କୁ ବି ମଧ୍ୟ ଟିକେ ଟିକେ ପ୍ରୋତ୍ସାହିତ କରିବାର ଆବଶ୍ୟକତା ରହିଛି। ଏବଂ ସର୍ବୋପରି ଯେଉଁ ଅବ୍ୟବସ୍ଥା ମା ସୃଷ୍ଟି ହେଇଛି, ମୁଁ ସେଟା ନିଶ୍ଚିତ ଆପଣଙ୍କ ଅବଗତି ନିମନ୍ତେ ଦେବି। ଯେଉଁ ସ୍କୁଟି ଋଣ ସେମାନେ ନେଇଥିଲେ, ଆଜି ଅଭାବନୀୟ ପରିସ୍ଥିତିରେ ସେମାନେ ଅଛନ୍ତି। ସେମାନେ ବହୁ ମାନସିକ ଭାରସାମ୍ୟରେ ଅଛନ୍ତି, ତାକୁ ହନ୍ତସନ୍ତ ଅବସ୍ଥାରେ ସେମାନେ ତାକୁ ମେଣ୍ଟେନ୍ କରୁଛନ୍ତି। ତେଣୁ ସେ ବାବଦରେ ଟିକେ ସରକାର ବିଚାର କରି ସ୍କୁଟି ଋଣ ସୁଝିବା ପାଇଁ ଅର୍ଥକୁ ବନ୍ଦ ନ କରି ତାଙ୍କର ଯଦି ପ୍ରଦାନ କରିବାର ବ୍ୟବସ୍ଥା କରନ୍ତେ, ହୁଏତ ସେମାନେ ମଧ୍ୟ ଆଉ ଟିକେ ଦୁଇ ପାଦ ଆଗକୁ ଯାଇ ଏ କାର୍ଯ୍ୟକ୍ରମ କରନ୍ତେ। ନାରୀ ସଶକ୍ତିକରଣ ନାଁରେ ଆମେ ଯେଉଁ ନାରା ଦେଉଛନ୍ତି, ସେଇଟା ନିଶ୍ଚିତ ସଫଳ ରୂପାୟନ ହୁଅନ୍ତା ବୋଲି ଆମେ ଅନୁଭବ କରୁଛୁ। ତେଣୁ ମାନ୍ୟବର ଉପବାଚସ୍ପତି ମହୋଦୟ, ମୁଁ ଆପଣମାନଙ୍କୁ ଟିକେ ଅବଗତି କରେଇବି ଯେ ଯେଉଁ ଋଣ SHG ମାଧ୍ୟମରେ ଆମେ ଦେଉଛୁ, ସେ ଋଣକୁ ଆଦାୟ କରିବା ପାଇଁ ଟିକେ କୋହଳ ନୀତି ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଶେଷ କରନ୍ତୁ। ହଁ, ମୁଁ ଆଉ ଗୋଟେ ମିନିଟ୍ କହିବି। ଆବଶ୍ୟକତା ରହିଛି ଏବଂ ବିଭିନ୍ନ ଜାଗାରେ ଆମେ ଦେଖୁଛୁ, ଯେଉଁମାନେ ଘରୋଇକରଣ ବ୍ୟାଙ୍କ ସବୁ ଛତୁ ଫୁଟିଲା ବୋଲି ଖୋଲି ଯାଇଛି ଏବଂ ସରକାରଙ୍କର ଅବଗତି ନିମନ୍ତେ ମୁଁ ଏଟାକୁ କହିବି, ସେମାନଙ୍କ ପାଖରେ କ'ଣ ଜ୍ଞାତସାରରେ ଅଛି, କେଉଁ କେଉଁ ପ୍ରାଇଭେଟକରଣ ବ୍ୟାଙ୍କ ମାନେ ଗାଁ ଗହଳିରେ ପଶି ଯେଉଁଭଳିଆ ଇଂରେଜ ଶାସନ ସମୟରେ ଗୋଟେ ଜୋର ଜୁଲମ କରୁଥିଲେ, ବହୁ ଜାଗାରେ ଋଣ ନେଇ ବର୍ତ୍ତମାନ ମା ମାନେ ଯାଇକି କେଉଁଠି ବାଙ୍ଗଲୋର, ସୁରାଟରେ ନିଜର ଆତ୍ମଗୋପନ କରୁଛନ୍ତି, ସେ ଋଣକୁ ପରିଶୋଧ କରିପାରୁନାହାନ୍ତି। ତା ପ୍ରତି ମଧ୍ୟ ଯଥେଷ୍ଟ ସରକାର ଗୁରୁତ୍ୱ ବହନ କରିବାର ଆବଶ୍ୟକତା ରହିଛି। ଏକଥା କାହିଁକି କହିଲି ନା, ଯେଉଁ ଏଜେଣ୍ଟ ମାନେ ସବୁ ଗାଁକୁ ପଶୁଛନ୍ତି, ଆମେ ଜାଣିପାରୁନୁ ଇଏ କେଉଁଠୁ ଆସୁଛନ୍ତି, କ'ଣ କଥା, ଆଙ୍କୁ କିଏ ପଠାଉଛି ଏବଂ ଜୋର ଜଲମ କରି ସେମାନେ ବହୁ ଲୋକଙ୍କୁ ମଧ୍ୟ ଆତ୍ମହତ୍ୟା କରିବାର ବ୍ୟବସ୍ଥା ସେମାନେ ସୃଷ୍ଟି କରୁଛନ୍ତି। ତାକୁ ମଧ୍ୟ ସରକାର ଯତ୍ନ ସହକାରେ ନେବା ଦରକାର, ଗୁରୁ ଦାୟିତ୍ୱ ବହନ କରିବାର ଆବଶ୍ୟକତା ରହିଛି। ସର୍ବଶେଷରେ ଏତିକି ନିବେଦନ କରିବି, ଆମେ ସମସ୍ତେ ଆଜି ଆସିଛନ୍ତି, ମା ମାନେ ଯଦି ଘରେ ସୁଖରେ ରହିବେ ଏବଂ ଆମେମାନେ ନିଶ୍ଚିତ ଏଠି ଖୁସିରେ ବସିବା, ଆନନ୍ଦରେ ରହିବା। ତାଙ୍କର ସୁରକ୍ଷା, ତାଙ୍କର ଦାୟିତ୍ୱ, ତାଙ୍କର କର୍ତ୍ତବ୍ୟକୁ ଆମେମାନେ ସମସ୍ତେ ଏ ଗୃହରେ ବସି ଆମେ କେମିତି ମିଳିତ ଭାବେ ତାକୁ ଯୋଗଦାନ ସହଯୋଗ କରି କାର୍ଯ୍ୟକ୍ଷମ କରିବା, ସେଥିପ୍ରତି ଗୁରୁତ୍ୱ ବହନ କରିବେ ବୋଲି ଆଶା କରୁଛି। ତେଣୁ ମୁଁ ସରକାର ଯେଉଁ ବିବୃତ୍ତି ଦେଇଛନ୍ତି ସେଥିରେ ଏକମତ ହେଇପାରୁନାହିଁ। ଧନ୍ୟବାଦ। ମାନ୍ୟବର ବିଧାୟକ ଶ୍ରୀ।